100 ବର୍ଷର ପୂର୍ତ୍ତି ପାଳନ କରାଯାଉଛି ଅନେକ ଜିନିଷର ସେଇଭଳି ଭାବରେ ଶ୍ରୀକ୍ଷେତ୍ରର ଅଗ୍ରଣୀ ଅନୁଷ୍ଠାନ ଯେଉଁଟାକି ରଘୁନନ୍ଦନ ଲାଇବ୍ରେରୀ ସିଂହଦ୍ୱାର ସମ୍ମୁଖରେ ଉପସ୍ଥିତ ଥିଲା। ଅନେକ ବିଶାରଦ ଅନେକ ଜ୍ଞାନୀ ଗୁଣୀ ତାର ପାଣ୍ଡୁଲିପିକୁ ସଂଗ୍ରହ କରୁଥିଲେ ଏବଂ ସେଥିରୁ ସେମାନେ ମହାପ୍ରଭୁଙ୍କର ଜଗନ୍ନାଥଙ୍କର ତତ୍ତ୍ୱ ଆଉ ତଥ୍ୟ ସମ୍ବଳିତ ଲେଖା ଗୁଡ଼ିକ ସଂଗ୍ରହ କରିକିରି ଅଶେଷ ଜ୍ଞାନ ଆହରଣ କରୁଥିଲେ। ଆଜି ସେ ରଘୁନନ୍ଦନ ଲାଇବ୍ରେରୀ ସେ ସ୍ଥାନରେ ନାହିଁ, କିନ୍ତୁ ତାର ଆଜି 100 ବର୍ଷ ପୂର୍ଣ୍ଣ କରାଯାଇଛି। ତେଣୁ ରାଜ୍ୟ ସରକାରଙ୍କର ଯେଉଁ ପ୍ରଚେଷ୍ଟା ରହିଥିଲା ଯେ ସେଇ ରଘୁନନ୍ଦନ ଲାଇବ୍ରେରୀକୁ ତାର ପୁନର୍ବିନ୍ୟାସ କରିବେ, ରିନୋଭେସନ୍ କରିବେ ଏବଂ ସ୍ୱତନ୍ତ୍ର ଭାବରେ ସେ ପାଣ୍ଡୁଲିପି ସେ ପୁସ୍ତକ ଗୁଡ଼ିକ ସେଇ ଜଗନ୍ନାଥ ତଥ୍ୟ ସମ୍ବଳିତ ଯେଉଁ ଐତିହାସିକ ଯେଉଁ ରହିଛି ଆମର କିମ୍ବଦନ୍ତୀ ପ୍ରସ୍ତୁତ ଯେଉଁ ପୋଥି ଗୁଡ଼ିକ ସେଗୁଡ଼ିକ ତାକୁ ତାର ପୁନରୁଦ୍ଧାର କରିବା ଦିଗରେ ଚେଷ୍ଟା କରିଥିଲେ। କିନ୍ତୁ ଦିନକୁ ଦିନ ଆମେ ଲକ୍ଷ୍ୟ କରିପାରୁଛୁ ସେ ଆଶା ଆମର ମଉଳି ଯାଉଛି। ଯାହା ହେଲେ ମଧ୍ୟ ତାହା ଗୋଟେ ସ୍ୱର୍ଣ୍ଣିମ ଅଧ୍ୟାୟ ସୃଷ୍ଟି କରିଥିଲା। ସେ ସାରା ଓଡ଼ିଶା କାହିଁକି ଭାରତରେ ମଧ୍ୟ ତାର ନାଁ ରହିଥିଲା। ଆଉ ବହୁତ ପୁରୁଣା ନଥିପତ୍ର ଅନେକ ପ୍ରକାର ଜଗନ୍ନାଥଙ୍କର ଇତିହାସ ସମ୍ବଳିତ ତଥ୍ୟ ସେଥିରେ ରହିଥିଲା ଏବଂ ସେଗୁଡ଼ିକ ସବୁ ଦେଖା ଚାହାଁ କରିକିରି ପାଠ ପଢ଼ିକିରି ପିଲାମାନେ ଆମେ ଜାଣିଛୁ ଅନେକ ବିଶାରଦ ଅନେକ ପ୍ରକାରର ମାନେ ଆମର ଯେଉଁ କହନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟରୁ ଏବଂ ବିଭିନ୍ନ ପ୍ରକାର ବିଶ୍ୱବିଦ୍ୟାଳୟରୁ ମଧ୍ୟ ସେମାନେ ଡକ୍ଟରେଟ୍ ଲାଭ କରିଥିଲେ ତା ଦ୍ୱାରା, କିନ୍ତୁ ଆଜି ନାହିଁ। ଆଜି କିନ୍ତୁ ତାର ଆମେ ଚିହ୍ନ ମଧ୍ୟ ଦେଖିବାକୁ ପାଉନୁ। କର୍ପୂର ଉଡ଼ିଯାଇଛି, କନା ପଡ଼ି ରହିଛି। ସେଇଭଳି ନ୍ୟାୟରେ ସେଇ ଐତିହାସିକ ସେଇ ରଘୁନନ୍ଦନ ଲାଇବ୍ରେରୀ କେତେବେଳେ ପୁଣି ଆଉ ଥରେ ତା ଜାଗାରେ ନହେଲେ ମଧ୍ୟ କିଛି ଦୂରରେ ହେଉ ପଛେ ସେ ପୁରୀର ସଂସ୍କୃତିର ଯେଉଁଟାକି ଥିଲା ଦାୟାଦ ସେ ଜିନିଷକୁ ପୁଣି ପ୍ରତିଷ୍ଠା କରିବା ପାଇଁ ଆମେ ଚାହୁଁଛୁ। ତେଣୁ ଆମର ମଧ୍ୟ ସରକାରଙ୍କ ପାଖରେ ନିବେଦନ ଯଥାଶୀଘ୍ର ସେ ରଘୁନନ୍ଦନ ଲାଇବ୍ରେରୀ ପୁଣି ଆଉ ଥରେ ପ୍ରତିଷ୍ଠିତ ହେଉ ଏବଂ ସେ ମଧ୍ୟ ଆମର ଯେଉଁମାନେ ବିଦ୍ୱାନ ମାନେ ରହିଥିଲେ ଜଗନ୍ନାଥଙ୍କର ତତ୍ତ୍ୱ ଆଉ ତଥ୍ୟ ସବୁବେଳେ ରହିଥିଲା ମହାପ୍ରଭୁଙ୍କ ପାଇଁକା, ସେଇଟା ଗୋଟେ ଉଜ୍ଜୀବିତ ହୋଇକି ରହିଥିଲା ପରାକାଷ୍ଠା ସଦୃଶ୍ୟ, ତାକୁ ମଧ୍ୟ ଅବଲୋକନ କରିବେ, ସୁଯୋଗ ପାଇବେ। ଶିବସୁନ୍ଦର ସିଂହାରୀ, ଆସିଷ୍ଟାଣ୍ଟ ସେକ୍ରେଟାରୀ ଶ୍ରୀ ଜଗନ୍ନାଥ ମନ୍ଦିର ପୁଷ୍ପାଳକ ନିଯୋଗ। କ'ଣ କହିବା ରଘୁନନ୍ଦନ ଲାଇବ୍ରେରୀକୁ ନେଇକିରି ମନ ଭିତରେ କ'ଣ ଆସୁଛି? 100 ବର୍ଷ ପୂର୍ତ୍ତି ଆଜିର ଦିନରେ ରଘୁନନ୍ଦନ ଲାଇବ୍ରେରୀ ପ୍ରତିଷ୍ଠା ହେଇଥିଲା। ନିଶ୍ଚିତ ରୂପରେ ମନରେ ଗୋଟେ କ୍ଷୋଭ ରହିଛି। 100 ବର୍ଷର ରଘୁନନ୍ଦନ ଲାଇବ୍ରେରୀ ପିଲାଟି ବେଳୁ ଆମେ ସେ ଲାଇବ୍ରେରୀକି ଦେଖୁ। ଓଡ଼ିଶାର ତଥା ଭାରତବର୍ଷର କୀର୍ତ୍ତିମାନ ଆଉ ଗୋଟେ ବିରଳ ଲାଇବ୍ରେରୀ ଯେଉଁଟାକି ସରକାର ଗୋଟେ ପଦକ୍ଷେପ ନେଲେ ଏଇ 75 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଯେଉଁ ସ୍ପେସ୍ ଜଗନ୍ନାଥ ମନ୍ଦିର ପାଖରେ ସରକାରଙ୍କୁ ଦରକାର ଥିଲା, ତା ପାଇଁ ରଘୁନନ୍ଦନ ଲାଇବ୍ରେରୀ ଟିକେ ସିଏ ଭାଙ୍ଗିଦେଲେ। ଭାଙ୍ଗିବା ସମୟରେ ଯଦିଓ ସ୍ୱର ଉତ୍ତୋଳନ ହେଇଥିଲା, କିନ୍ତୁ ସରକାରଙ୍କର ପ୍ରତିଶ୍ରୁତି ଥିଲା ଆମର ଜନସାଧାରଣଙ୍କୁ ଯେ ଅତି ଶୀଘ୍ର ଏହି ଲାଇବ୍ରେରୀର ପ୍ରତିଷ୍ଠା କରାଯିବ। ଏହି ବିରଳ ଯେଉଁ ବହି, ଗ୍ରନ୍ଥ, ଶାସ୍ତ୍ର, ଜଗନ୍ନାଥ ସଂସ୍କୃତି, ମଠ ହଜାର ମଠର ସଂସ୍କୃତି, ବିରଳ ବହି ଏସବୁକୁ ତା ଭିତରେ ସଂରକ୍ଷିତ ରଖାଯିବ ବା ସୁରକ୍ଷା ଦିଆଯିବ। କିନ୍ତୁ କାହିଁ ବର୍ତ୍ତମାନ ପର୍ଯ୍ୟନ୍ତ ତା'ର କିଛି ଯୋଜନା କରାଯାଇଛି ସରକାରଙ୍କ ତରଫରୁ। ବର୍ତ୍ତମାନ ପର୍ଯ୍ୟନ୍ତ କାହିଁ ଆମେ କୌଣସି ମିଡ଼ିଆ ବା ନ୍ୟୁଜ୍ ମାଧ୍ୟମରେ ଜାଣିପାରିନୁ। ଯେହେତୁ ଆମେ ସିଂହଦ୍ୱାର ପାଖରେ ଦୋଳମଣ୍ଡପ ସାହିରେ ବାସିନ୍ଦା ହେଇଛୁ, ସେଠାରେ ରହୁଛୁ, ତା'ର କିଛି ଆଭାସ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନି। କିନ୍ତୁ ଶୁଣିଛୁ ବା ଜାଣିଛୁ, ଦେଖିଛୁ ଜନ୍ମରୁ ଯେ ଏହି ଲାଇବ୍ରେରୀ ଗୋଟେ ବିରଳ ଲାଇବ୍ରେରୀ। ବହୁତ ପୁରୁଖା ଲୋକମାନଙ୍କ କଥା ଅନୁସାରେ ବହୁତ ମାନେ ବହି, ଭାରତବର୍ଷର ବିଭିନ୍ନ ବହି ଯେଉଁଟାକ ବହୁମୂଲ୍ୟ ବହି ସେଥିରେ ସଂରକ୍ଷିତ ରଖାଯାଇଥିଲା। ବର୍ତ୍ତମାନ ସେ ବହିର ଅବସ୍ଥା କ'ଣ ବା କେଉଁ ଷ୍ଟେଜ୍ରେ ଅଛି ତାକୁ ମଧ୍ୟ ଜାଣିବା ଆମ ପକ୍ଷେ ସମ୍ଭବ ହୋଇପାରୁନାହିଁ। ଇଣ୍ଟ୍ରୋଡକ୍ସନ୍ କହିବି ତ, ଦିବେଶ ଚନ୍ଦ୍ର ରଥ ଅଧିବକ୍ତା। ରଘୁନନ୍ଦନ ଲାଇବ୍ରେରୀ ଓଡ଼ିଶାର ଏକ ପ୍ରାଚୀନ ଲାଇବ୍ରେରୀ। ସେ ଲାଇବ୍ରେରୀଟି ସରକାର ଯେତେବେଳେ ଭାଙ୍ଗିଲେ, ମାରାମୁଠା ଭଙ୍ଗାଗଲା ପରେ କହିଲେ ଯେ ସେ ଲାଇବ୍ରେରୀ ଅଲଗା ଅନ୍ୟ ଏକ ସ୍ଥାନରେ ସ୍ଥାପନ କରାଯିବ ଏବଂ ସେଥିରେ ତା ମଧ୍ୟରେ ଯାହା ବହି ସବୁ ଥିଲା, ବହୁତ ପୁରାଣ ଗ୍ରନ୍ଥ ଥିଲା, ପାଣ୍ଡୁଲିପି ସବୁ ଥିଲା, ତାକୁ ସବୁ ନେଲେ ଏବଂ ବର୍ତ୍ତମାନ ଆମେ ଜାଣିବାକୁ ଚାହୁଁଛୁ ଯେ ତା'ର କେଉଁ ଅବସ୍ଥାରେ ସେସବୁ ଜିନିଷ ଅଛି ଏବଂ କାହିଁକି ହେଲା ନାହିଁ।
ଏତେ ନୁହଁ ସରକାର ଉଦ୍ଦେଶ୍ୟ ନୁହଁ। ଏଥିରେ ଆମକୁ ଦୁଃଖ ଲାଗୁଛି ଏବଂ କ୍ଷୋଭ ମଧ୍ୟ ହେଉଛି ସରକାର ଏସବୁ ଏପରି କାହିଁକି କରେ। ଯେ ରଘୁନନ୍ଦନ ଲାଇବ୍ରେରୀ କେତେ ଗୁରୁତ୍ୱପୂର୍ଣ୍ଣ ବୋଲି ଭାବୁଛ ଯେ ଆଜି 100 ବର୍ଷ ପୂର୍ତ୍ତି ହେଉଛି? ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ତାର ଅଛି। ରଘୁନନ୍ଦନ ଲାଇବ୍ରେରୀର ସାଧାରଣ ମଣିଷ ଜୀବନରେ ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ତାର କାରଣ ତା ଦେହରେ ବହୁତ ଜିନିଷ ଆମେ ଜାଣିବାକୁ ପାଉଥିଲୁ, ବହୁତ ପୁରୁଣା ଯେଉଁ ଜିନିଷ ବର୍ତ୍ତମାନ ଅନ୍ୟ କୌଣସି ଜାଗାରେ ମିଳିପାରିବନି, ଅତି ଦୁର୍ଲଭ ଜିନିଷ ସେସବୁ ବହି ମଧ୍ୟ ତା ଭିତରେ ଥିଲା। ଏବଂ ତାର ଅବସ୍ଥା ବର୍ତ୍ତମାନ କ'ଣ ଆମେ ଜାଣିପାରୁନୁ। ସରକାର ସେଠୁ ନେଲା ପରେ ଆଉ ସମସ୍ତ ଜିନିଷ ନେଇକି ଯାଇଛନ୍ତି ବହିପତ୍ର ସବୁ କେଉଁ ଅବସ୍ଥାରେ ଅଛି ତା ମଧ୍ୟ ଆମେ ଜାଣିବାକୁ ପାଉନୁ।